ସାଙ୍ଗମାନେ, ଇଏ ହେଉଛି ଇଣ୍ଡିଆର ସବୁଠୁ ପ୍ରିମିୟମ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍। ସାଙ୍ଗମାନେ, ରାଉରକେଲାରୁ ହାୱଡ଼ା ଯିବା ପାଇଁ ଆପଣଙ୍କୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖିବା ପାଇଁ ମିଳିଯିବ। ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆମେମାନେ ଦେଖିବା କି ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଟ୍ରାଭେଲ୍ ଏକ୍ସପିରିଏନ୍ସ କେମିତି ରୁହେ। ସାଙ୍ଗମାନେ, ଏଠି ଅଟୋମେଟିକ୍ ଡୋର୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଦରବାଜା ଖୋଲିବାର ବି ଜରୁରତ ନାହିଁ। ଆପଣ ଯାଇକି ଦରବାଜା ସାମ୍ନାରେ ଛିଡ଼ା ହେଇଯିବେ, ଦରବାଜା ଅଟୋମେଟିକ୍ ଖୋଲିଯିବ। ସିଟ୍ସର କନଫିଗୁରେସନ୍ ଆପଣମାନେ ଦେଖିଦିଅନ୍ତୁ। ଏଠି ଆପଣଙ୍କୁ ନର୍ମାଲ୍ ଆଉ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଦୁଇ ଟାଇପ୍ର ସିଟ୍ ଦେଖିବା ପାଇଁ ମିଳିଯିବ। ଭିତରର ଇଣ୍ଟେରିୟର୍ କିଛି ଏଇଭଳିଆ ଥାଏ। ସାଙ୍ଗମାନେ, ଯେଉଁ ଷ୍ଟେସନ୍ ଟ୍ରେନ୍ କ୍ରସ୍ କରିବ, ତା ବିଷୟରେ ଆଗରୁ ହିଁ ଟ୍ରେନ୍ରେ ଆନାଉନ୍ସ ହେଇଯାଏ। ଇଏ ହେଉଛି ଏକ୍ଜିକ୍ୟୁଟିଭ୍ କ୍ଲାସ୍, ଯେଉଁଠିକି ସିଟ୍ର କ୍ୱାଲିଟି ବହୁତ ବଢ଼ିଆ ଥାଏ। ସାଙ୍ଗମାନେ, ଆପଣଙ୍କୁ ସ୍ପେସିୟସ୍ ସିଟ୍ସ ମିଳିବ, ଯେଉଁଠିକି ଆପଣଙ୍କ ଲେଗ୍ ରେଷ୍ଟ କରିବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ଜାଗା ମିଳେ। ଇଏ ହେଉଛି ସାଙ୍ଗମାନେ ନର୍ମାଲ୍ ସିଟ୍ସ, ଯେଉଁଠିକି ଆପଣଙ୍କୁ 3x2ର କନଫିଗୁରେସନ୍ ମିଳେ ଏବଂ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଆପଣଙ୍କୁ 2x2ର କନଫିଗୁରେସନ୍ ମିଳେ। ସାଙ୍ଗମାନେ, ବନ୍ଦେ ଭାରତ ଟ୍ରେନ୍ରେ ଜର୍ଣ୍ଣି କଲାବେଳେ ଆପଣଙ୍କୁ ଫୁଡ଼୍ ବି ଇନକ୍ଲୁଡ଼େଡ଼୍ ଥାଏ ଆପଣଙ୍କ ଟିକେଟ୍ରେ। ତ ଆପଣଙ୍କୁ ଖାଇବା ପିଇବାର ବି ବିଲକୁଲ ଟେନସନ୍ ନେବାର ନାହିଁ। ଇଏ ଆପଣମାନେ ଦେଖିପାରୁଥିବେ, ବନ୍ଦେ ଭାରତ ଟ୍ରେନ୍ର ବାହାର ସାଇଡ଼୍ ମସ୍ତ ଦେଖାହେଉଛି। ସାଙ୍ଗମାନେ, ଇଏ ଦେଖିନିଅନ୍ତୁ ସାଙ୍ଗମାନେ, ବନ୍ଦେ ଭାରତ ଟ୍ରେନ୍ର ବାଥରୁମ୍ ଭଲ ଅଛି, ସ୍ପେସିୟସ୍ ଅଛି। ଆପଣମାନେ ଦେଖିପାରୁଥିବେ, ରାଉରକେଲାରୁ ହାୱଡ଼ା ଯିବା ପାଇଁ ଏଇ ଟ୍ରେନ୍ଟି ପ୍ରତିଦିନ, ଖାଲି ଗୋଟେ ଦିନକୁ ଛାଡ଼ିଦେଲେ, 1:30ରେ ବାହାରେ, ଖରାବେଳ 1:30, ଆଫ୍ଟରନୁନ୍ 1:30ରେ। ତ ସାଙ୍ଗମାନେ, ଆପଣମାନେ ଦେଖିନିଅନ୍ତୁ, ବନ୍ଦେ ଭାରତ ଟ୍ରେନ୍ରେ ରାଉରକେଲାରୁ ହିଁ ଫୁଡ଼୍ ଆଇଟମ୍ସ ଲୋଡ଼୍ ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଫୁଡ଼୍ ଆଇଟମ୍ସ ରଖାହେଇଛି ଏଇଠି। ଆଉ ଆପଣମାନେ ଯଦି ଯାଉଛନ୍ତି, ତ ଆପଣ ଗୋଟେ ପାଖାପାଖି ଷ୍ଟେସନରେ ପହଞ୍ଚି ଯାଆନ୍ତୁ। ଇଏ ନର୍ମାଲ୍ କ୍ଲାସ୍ର ସିଟ୍ ଆପଣମାନେ ଦେଖିନିଅନ୍ତୁ ସାଙ୍ଗମାନେ, ଯେଉଁଟାକି 3x2ର କନଫିଗୁରେସନ୍ରେ ଥାଏ। ଆଉ ଇଏ ହେଉଛି ଏକ୍ଜିକ୍ୟୁଟିଭ୍ କ୍ଲାସ୍ର ସିଟ୍ସ, 2x2ର କନଫିଗୁରେସନ୍, ରୋଟେଟିଂ ସିଟ୍ସ ଥାଏ। ସାଙ୍ଗମାନେ, ଆପଣମାନେ ଭିତରେ ବିଲକୁଲ ବି ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। 5ରୁ 6 ଘଣ୍ଟାରେ ଏ ଟ୍ରେନ୍ ଆପଣଙ୍କୁ ନେଇକି ହାୱଡ଼ା ପହଞ୍ଚେଇ ଦେବ। ମାନେ 1:30ରେ ବାହାରିଲେ ଆପଣମାନେ 8ଟା 8:30 ଭିତରେ ହାୱଡ଼ା ଷ୍ଟେସନରେ ପହଞ୍ଚିଯିବେ। ତ ସାଙ୍ଗମାନେ, ଯଦି ମୁଁ ମୋ ପର୍ସନାଲ୍ ଜର୍ଣ୍ଣି ଏକ୍ସପିରିଏନ୍ସ କଥା କହିବି, ତ ମୋ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆପଣମାନେ କେବେ ଟ୍ରାଭେଲ୍ କରିଛନ୍ତି କି?